ଯେମିତିକି ଦର୍ଶକ ବନ୍ଧୁ ଆପଣମାନେ ଜାଣନ୍ତି ଭାରତ ରେ ପୁଣି ଥରେ ମୋଦି ସରକାର ଆସିଗଲେ ଏବଂ ସେହି ଖୁସିରେ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ନେଇ ଆସିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଯୋଜନା ବିଷୟରେ ବତେଇବାକୁ ଯାଉଛି ଯେଉଁଠାରେ କି ଆପଣମାନଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ଦାରମା ମିଳିବ ଏବଂ ସେଇଠାରେ ଆପଣଙ୍କୁ ଗୋଟିଏ ଫର୍ମ ଭରିବାକୁ ପଡ଼ିବ ଏବଂ ସେହି ଫର୍ମ ଆପଣ ଯଦି ଭରନ୍ତି ତାହେଲେ ଆପଣମାନଙ୍କୁ ଚାକିରି ମିଳିଯିବ। ତ ଏହି ଯୋଜନାର ନାଁ ପରିବାର ଏକ ନୌକରୀ ଯୋଜନା। ଏହି ଯୋଜନାରେ ସମସ୍ତ ପରିବାରର ଗୋଟିଏ ଜଣଙ୍କୁ ଚାକିରି ମିଳିବ। ତ କାହା କାହାକୁ ଚାକିରି ମିଳିବ ଆପଣ ପାଇପାରିବେ କି ନାହିଁ ମୁଁ ଆପଣମାନଙ୍କୁ କହିନେଉଛି। ତ ଏଠାରେ ଯଦି ଆପଣଙ୍କର ମାସିକ ଆୟ ଆପଣଙ୍କ ପରିବାରର ମାସିକ ଆୟ 15,000ରୁ କମ୍ ଅଛି କିମ୍ବା ଆପଣଙ୍କ ପରିବାରରେ କିଏ ମଧ୍ୟ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଚାକିରି କରୁନାହାନ୍ତି ତାହେଲେ ଏଠାରେ ଆପଣଙ୍କୁ ସରକାରୀ ଚାକିରି ମିଳିବ ଏବଂ ଏଠାରେ ଆପଣଙ୍କୁ ଚାକିରି ଅନୁସାରେ ଆପଣଙ୍କର ଦାରମା 10,000, 15,000, 20,000, 50,000 ଯେତେ ବି ଆପଣଙ୍କ ଦାରମା ଅନୁସାରେ ଆପଣଙ୍କ ଚାକିରି ଅନୁସାରେ ଆପଣଙ୍କ ଦରମାଟି ଆପଣଙ୍କୁ ମିଳିବ। ତ ଏହି ଯେଉଁ ଯୋଜନା ଅଛି ଏକ ପରିବାର ଏକ ନୌକରୀ ଯୋଜନା ଏହା କେବଳ ସିକିମ ପାଇଁ ଆସିଛି ପରେ ପରେ ଆମ ଓଡ଼ିଶା ପାଇଁ ମଧ୍ୟ ଆସିଯିବ। ଯେବେ ଓଡ଼ିଶା ପାଇଁ ଆସିଯିବ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି ଏବଂ ଆପଣମାନେ କମେଣ୍ଟ କରିକି ବତାନ୍ତୁ କି ଆପଣମାନେ ଭିଡ଼ିଓ ଚାହୁଁଛନ୍ତି ନା ନାହିଁ। ଏହିଠାରେ ଆପଣଙ୍କୁ ଗୋଟିଏ ଫର୍ମ ମିଳିବ ଅନଲାଇନରେ ତାକୁ ଆପଣ ଡାଉନଲୋଡ଼ କରିବେ। ମୁଁ ତାର ଲିଙ୍କ ଆପଣମାନଙ୍କୁ ଦେଇଦେବି ତାହାକୁ ଆପଣ ନେଟ୍ ପାର୍ଲରରୁ ନେଇକି ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ଆଣିବେ ଏବଂ ସେହି ଫର୍ମକୁ ଭରିକି ପୋଷ୍ଟାଲ ମାଧ୍ୟମରେ ଆପଣ ପୋଷ୍ଟ କରିଦେବେ। ତାହାପରେ ଆପଣମାନଙ୍କୁ ଆପଣଙ୍କ ଚାକିରି ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଚାକିରି ମିଳିବ। ଆପଣଙ୍କୁ ଏକ୍ଜାମ ମଧ୍ୟ ସେଠାରେ କରାଯିବ। ତ ଆପଣମାନେ କୁହନ୍ତୁ ଏହି ଯୋଜନା ଓଡ଼ିଶାକୁ ଆସିଲେ ଭଲ ହୁଅନ୍ତା ନା ନାହିଁ। ବର୍ତ୍ତମାନ ଏହି ଯୋଜନା ସିକିମ ପାଇଁ କେବଳ ଅଛି ତ ସିକିମରେ ସମସ୍ତେ ଲାଭ ଉଠାଇ ପାରୁଛନ୍ତି। ବହୁତ ଶୀଘ୍ର ଓଡ଼ିଶାକୁ ଆସିଲା ପରେ ଓଡ଼ିଶା ଲୋକମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ଏହି ଭିଡ଼ିଓରେ ଏତିକି ଆପଣମାନେ ଜାଣିଲେ ଏକ ପରିବାର ଏକ ନୌକରୀ ଯୋଜନା ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏଠାରେ ଚାକିରି ପାଇପାରିବେ ଏବଂ ଜାଣିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସିଥିବା ବେଲ୍ ବଟନଟିରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହି ଭିଡ଼ିଓରେ ଏତିକି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।